ମୋର ସାଧାରଣ ଜ୍ଞାନକୁ ଯଦି ମୁଁ ଆପଣଙ୍କ ସାମ୍ନାରେ ପ୍ରକାଶ କରିବି, ଲୋକସଭା ପାଇଁ ଯେଉଁ ପ୍ରାର୍ଥୀ ଚୟନ ହେଲାବେଳେ ସ୍ୱଷ୍ଟ ଜଣାପଡ଼ୁଥିଲା ଯେ ବିଜୁ ଜନତା ଦଳର ଗୋଟିଏ ଡିଲ୍ ବିଜେପି ସହିତ ହୋଇଛି ଏବଂ ଦୁର୍ବଳ ପ୍ରାର୍ଥୀ ଦେଇକି ବିଜୁ ଜନତା ଦଳରୁ ବିଜେପିକୁ ଜିତେଇବାର ବ୍ୟବସ୍ଥା କରାଯାଉଛି, ଯେଉଁଥିରେ ସଫଳତାର ସହିତ ଭାରତୀୟ ଜନତା ପାର୍ଟି 20 ଜଣ ସାଂସଦ ପଠାଇ ପାରିଲା, ଏକଦମ ନୀଲ ହୋଇଗଲା ବିଜୁ ଜନତା ଦଳ, କଂଗ୍ରେସ ଗୋଟିଏ ଜଣେ ସାଂସଦକୁ ପଠାଇବା ପାଇଁ ସୁଯୋଗ ପାଇଲା ଏବଂ ସେଇଥିରୁ ଜଣାପଡ଼ୁଥିଲା ଯେ ଏଇ ଯେଉଁ 2 ଥର 3 ଥର ଶ୍ରୀଯୁକ୍ତ ପାଣ୍ଡିଆନ ଯେଉଁ ଯାଇକି ଆଲୋଚନା କରିଥିଲେ ଏଠି ମେ ଫେୟାର ହୋଟେଲରେ, ପରବର୍ତ୍ତୀ ଅବସ୍ଥାରେ ଶ୍ରୀଯୁକ୍ତ ପାଣ୍ଡିଆନ ବାରମ୍ବାର ଯାଇକି ଆଲୋଚନା କରିଛନ୍ତି, ପାଣ୍ଡିଆନ ଯାଇକି ଆଲୋଚନା କରିଛନ୍ତି ଅମିତ ଶାହଙ୍କ ସହିତ, ପାଣ୍ଡିଆନ ଯାଇକି ଆଲୋଚନା କରିଛନ୍ତି ଦିଲ୍ଲୀରେ, ଏ ଯେଉଁ ସିଟ୍ ସେୟାରିଂ ଉପରେ ଯେଉଁ ଆଲୋଚନା ଚାଲିଥିଲା ସେଥିରୁ ସ୍ୱଷ୍ଟ ଅନୁଭବ ହେଉଥିଲା ଯେ ବିଜେଡି ଆଉ ବିଜେପିର ଡିଲ୍ ହୋଇଛି ଏବଂ ସେ ଡିଲ୍ଟାକୁ ଶ୍ରୀଯୁକ୍ତ ପାଣ୍ଡିଆନ କରୁଛନ୍ତି। ଆଜି ତାରିଖରେ ଯେଉଁ ତାଙ୍କର କେବେ ଅନ୍ତର୍କନ୍ଦଳ ଦେଖାଦେଇନଥିଲା, କେବେ ସେଭଳି ନ୍ୟୁଜ୍ ପଦାକୁ ଆସିନଥିଲା, ପ୍ରତିଦିନ ଜଣେ ଗୋଟିଏ ଜିଲ୍ଲାରେ 2ଟା ଗ୍ରୁପ୍ ହୋଇକି ଲଢ଼େଇ କରିବା, 2 ଜଣ ବରିଷ୍ଠ ନେତାଙ୍କ ଭିତରେ ଲଢ଼େଇ ହେବା, ଗୋଟିଏ ଷ୍ଟେଟମେଣ୍ଟକୁ ଯେମାନେ ଷ୍ଟେଟମେଣ୍ଟ କରିବା ପାଇଁ ସାହସ କରୁନଥିଲେ, ଧରନ୍ତୁ ଅମର ପ୍ରସାଦ ଶତପଥୀଙ୍କର ଷ୍ଟେଟମେଣ୍ଟ, ତାଙ୍କ ସହିତ ଅନ୍ୟମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ, ଇଏ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକଙ୍କର ଯେଉଁ ଷ୍ଟେଟମେଣ୍ଟ ଶ୍ରୀଯୁକ୍ତ ବେହେରାଙ୍କର, ଏବଂ ତାକୁ ଯଦି ହିସାବ କରାଯାଏ ତାହେଲେ ବିଜେଡି ସେଭଳି ସ୍ଥିତିରେ ନାହିଁ, ଏବଂ ବିଜେଡି ଯଦି ସେଭଳି ସ୍ଥିତିରେ ନ ରହିବ ଯେ କ'ଣ କେତେବେଳେ ଘଟିବ ତାକୁ କହିବା ସମ୍ଭବ ନୁହେଁ। ହୁଏତ ଏମିତି ଗୋଟେ ପରିସ୍ଥିତି ଆସିପାରେ ଏବଂ ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକ ନାଁରେ ଯେଉଁ ରାଜ୍ୟ ଆୱାର୍ଡକୁ ଘୋଷଣା କରାଯାଇଥିଲା, କ୍ରୀଡ଼ା ଆୱାର୍ଡକୁ ଘୋଷଣା କରାଯାଇଥିଲା ବିଜୁ ପଟ୍ଟନାୟକ ନାଁରେ, ତାକୁ ପରବର୍ତ୍ତୀ ଅବସ୍ଥାରେ ନୋଟିଫିକେସନ ହୋଇଗଲା, ନୋଟିଫିକେସନ କରିକି ସମସ୍ତେ ଜାଣିଗଲେ। ମୁଁ ଏତେ ବଡ଼ କଥା କହିପାରିବିନି, ତେବେ ପଲିଟିକ୍ସରେ ସବୁ କଥା ସମ୍ଭବ, ସବୁ କଥା ସମ୍ଭବ। ବିଭାଜନ ହେବାଟା ବିଚିତ୍ରତା କିଛି ନାହିଁ, 24 ବର୍ଷ କ୍ଷମତା ରହିଲା ପରେ ଆଜି ଯେଉଁ ଷ୍ଟେଟମେଣ୍ଟ ସବୁ ବାହାରୁଛି ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କର, କେତେବେଳେ କ'ଣ ଘଟିବ କହିହେବନି। ପଲିଟିକ୍ସରେ ୟୁ କ୍ୟାନଟ୍ ଇଗ୍ନୋର ଏନିଥିଙ୍ଗ, ଯେକୌଣସି ପରିସ୍ଥିତିରେ ଯାହା ବି ଘଟିଯାଇପାରେ।